ଆମର ଏଇ ଦୁଇଦିନିଆ ସେମିନାରରେ ଆମେ ଜିଓ ଆର୍କିଓଲୋଜି ଉପରେ ମେନଲି ପାଠଚକ୍ରଟି ଆମେ କରିବାକୁ ଯାଇଛୁ ଏବଂ ଯାହା ଆମର ଯେଉଁମାନେ ରିସୋର୍ସ ପର୍ସନ୍ ଆସିଛନ୍ତି ତାଙ୍କ ମତାମତ ଅନୁସାରେ ଏଇଟା ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଆୟୋଜନ କରିଛୁ ଜିଓ ଆର୍କିଓଲୋଜି ଯେଉଁଟାକି ଭୂପ୍ରତ୍ନତତ୍ଵ ଉପରେ କରିବାକୁ ଯାଉଛୁ 21st century ତା'ର କ'ଣ ନ୍ୟୁ ଡାଇମେନ୍ସନ୍ ସବୁ ଆସିଛି ତା ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି ଦୁଇ ଦିନ ଧରି ଆମେ ଆମର ଏଇଟା ହେଉଛି ନ୍ୟାସନାଲ୍ ସେମିନାର ଆମେ କରିଛୁ ଜାତୀୟ ସ୍ତରର ଏବଂ ଏଥିରେ ଆମେ ମଧ୍ୟପ୍ରଦେଶରୁ ଆର୍କିଓଲୋଜିଷ୍ଟକୁ ଆଣିଥିଲୁ ଏବଂ ଆମର ଜଣେ ଆସିଥିଲେ ଡାଇରେକ୍ଟର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏବଂ ତା ଛଡ଼ା ୟୁନିଭର୍ସିଟିର ପ୍ରଫେସରମାନେ ଆସିଥିଲେ ଆଜି ମଧ୍ୟ ସେଭଳିଆ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଆସିଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଆସିଛନ୍ତି ଏବଂ ଲୋକାଲ ୟୁନିଭର୍ସିଟି ପ୍ରଫେସରମାନଙ୍କୁ ଆମେ ଡାକିଛୁ ଏଇଟା ବହୁତ ଫଳପ୍ରଦ ହୋଇଛି ପିଲାମାନଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ଆଣିଛି ଜିଓଲୋଜି ଆର୍କିଓଲୋଜି ଆମର ଏଇ ପାଖରେ କୋଣାର୍କ ପୁରୀ ମନ୍ଦିର ଏବଂ ବହୁତ ଗୁଡ଼ିଏ ପୁରୁଣା ମନ୍ଦିର ଅଛି ଯାହା ଉପରେ ପିଲାଙ୍କ ଭିତରେ କିଛି ଆଗ୍ରହ ସୃଷ୍ଟି ହେବ ଏଇ ମନ୍ଦିର କେଉଁ ପଥରରେ ତିଆରି କେତେ ବର୍ଷର ଏଇ ମନ୍ଦିର ଏବଂ ପ୍ରତ୍ୟେକ ଜିନିଷରେ ଏଇଗୁଡ଼ାକ ଆମ ପାଖଆଖ ଏରିଆକୁ ନେଇକି କେମିତି ପିଲାଙ୍କ ଭିତରେ ଟିକିଏ ନୂଆ ପ୍ରକାରର ରିସର୍ଚ୍ଚ ଆକ୍ଟିଭିଟି ସୃଷ୍ଟି କରିପାରିବୁ ଯେଉଁଟାକି ନ୍ୟାକ୍ ପାଇଁ ପ୍ରାଇମେରୀ ନେସେସିଟି ନ୍ୟାକ୍ ଚାହୁଁଛି ଯେ ପିଲାମାନଙ୍କ ଭିତରେ ଏଭଳି ଆଗ୍ରହ ଆସୁ ବିଭିନ୍ନ ଫିଲ୍ଡରେ ରିସର୍ଚ୍ଚ ୱାର୍କ ହେଉ ତେଣୁ ଆମେ ଗୋଟେ ପ୍ରୟାସ କରିଛୁ ଯେ ଦୁଇଦିନିଆ କର୍ମଶାଳା କରି ପିଲାଙ୍କ ଭିତରେ ଗୋଟେ ଉନ୍ମାଦନା ଆଣିବୁ ପିଲାମାନେ ରିସର୍ଚ୍ଚ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଏବଂ ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ଏଇଟା ଭଲ ଲାଗୁଥିବ ଆମେ ବହୁତ ବହୁତ 20 ବର୍ଷ ପରେ ବହୁତ ଚେଷ୍ଟା କରି ଏଇଟା କରିବାକୁ ସମର୍ଥ ହୋଇପାରୁଛୁ ଏବଂ ଏଥିପାଇଁ ମୁଁ ମୋର ଅନୁଷ୍ଠାନର ସମସ୍ତ କର୍ମଚାରୀ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି ମୋତେ ଏମାନେ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି ଜିଓଲୋଜି ହିଷ୍ଟ୍ରି ଡିପାର୍ଟମେଣ୍ଟ ପର୍ଟିକୁଲାରଲି ଏବଂ ମୋର ଆଡ଼ମିନିଷ୍ଟ୍ରେଟିଭ୍ ବର୍ଷାର ମାନେ ସେମାନେ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଯେ ଆମେ ଗୋଟେ ବହୁତ ଭଲ ଜିନିଷଟେ ନିମାପଡ଼ା କଲେଜରେ ଆରମ୍ଭ କରିବା ଆଜି ଯେଉଁ ନିମାପଡ଼ା ଅଟୋନମସ୍ କଲେଜରେ ଯେଉଁ ଦୁଇଦିନିଆ ନ୍ୟାସନାଲ୍ ସେମିନାର ଆମେ କରିଛୁ ନିଶ୍ଚିତ ରୂପରେ ଏଇଟା ଏଇ ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବ ବିଗତ 20 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ନ୍ୟାସନାଲ୍ ସେମିନାର ହୋଇନି ଯେଉଁ ନ୍ୟାସନାଲ୍ ସେମିନାରଟାକୁ ଆମେ ଜିଓ ଆର୍କିଓଲୋଜି ରଖିଛୁ ଏଥିରେ 2 ଡିପାର୍ଟମେଣ୍ଟରେ ଗୋଟିଏ ଜିଓଲୋଜି ଏବଂ ଗୋଟେ ହିଷ୍ଟ୍ରି ଡିପାର୍ଟମେଣ୍ଟର ମିଳିତ ଚେଷ୍ଟା ଏବଂ ପ୍ରଚେଷ୍ଟାରେ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ ଏ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ ସବୁ ଲେକ୍ଚର ଆସିଛନ୍ତି ଅଧ୍ୟାପକ ପ୍ରାଧ୍ୟାପକ ଏବଂ ରିସର୍ଚ୍ଚ ସ୍କଲାର ଏବଂ ଏ ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଛି ଏବଂ କାଲି ଯେଉଁ ଆମେ କାର୍ଯ୍ୟକ୍ରମ କରିଥିଲେ ସେ ସେମିନାରକୁ ଇନାଗୋରେଟ୍ କରିଥିଲେ ସୁସ୍ମିତ ସାର୍ ଯିଏ ଓଡ଼ିଶା ସ୍କେର କାଉନସିଲ୍ ବୋର୍ଡ଼ରେ ଚେୟାରମ୍ୟାନ୍ ଥିଲେ ଏବଂ ସେ ଉତ୍କଳ ୟୁନିଭର୍ସିଟିରେ ପ୍ରାକ୍ତନ ହେଡ୍ ଥିଲେ ଏବଂ ସେ କାଲି ମଧ୍ୟ ଆସିଥିଲେ ଆମର ପୁରୋହିତ ସାର୍ ଆସିଥିଲେ ସଞ୍ଜୟ ଆଚାର୍ଯ୍ୟ ସାର୍ ଉତ୍କଳ ୟୁନିଭର୍ସିଟି ଆସିଥିଲେ ଏବଂ ବିଶିଷ୍ଟ ସୁନାମଧ୍ୟ ଐତିହାସିକମାନେ ଆସିଥିଲେ ଏବଂ ପ୍ରଫେସର ଦେବାନନ୍ଦ ବେହୁରା ଆସିଥିଲେ ଆଜି ଆସିଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ସେ ଆସୋସିଏଟ୍ ପ୍ରଫେସର ଅମୟଭୂଷଣ ସାମଲ ସାର୍ ଏବଂ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଇସ୍ରାଏଲ ଖାଁ ସାର୍ ଏସ୍ ଆପଣଙ୍କର ଯେଉଁ ଏସ୍ କଲେଜ ତିର୍ତ୍ତୋଲର ରିଟାୟାର୍ଡ଼ ପ୍ରିନ୍ସିପାଲ ସେବେନ ମିତ୍ର ସାର୍ ଉତ୍କଳ ୟୁନିଭର୍ସିଟିର ବରିଷ୍ଠ ପ୍ରାଧ୍ୟାପକ ଏବଂ ଏମେରିଟସ୍ ପ୍ରଫେସର ଏଚ୍ କେ ସାହୁ ସାର୍ ଏବଂ ପ୍ରଦୀପ ଦାସ ଷ୍ଟୁଆର୍ଟ ସାଇନ୍ସ କଲେଜ ରିଜର୍ ଏବଂ ସୁନାମଧନ୍ୟ ବ୍ୟକ୍ତିତ୍ୱମାନେ ଆସିଛନ୍ତି ତା ସହିତ ବିଭିନ୍ନ କଲେଜରୁ ଯେଉଁ ଆସିଛନ୍ତି ଆପଣଙ୍କର ପିଏନ୍ କଲେଜ ହେଉ ଆପଣଙ୍କର ଏସ୍ଏସ୍ କଲେଜ ହେଉ ଆପଣଙ୍କର ଅଡ଼ସପୁର କଲେଜ ହେଉ ଆପଣଙ୍କର ଷ୍ଟୁଆର୍ଟ ସାଇନ୍ସ କଲେଜ ହେଉ ଏବଂ ବିଭିନ୍ନ ଆଡ଼ୁ ଆସିଛନ୍ତି ଏଇଟା କଥା ହେଉଛି ଆମେ ଯେଉଁ ଏଇ ଯେଉଁ ଏସା ବର୍ତ୍ତମାନ ଓଡ଼ିଶା ବର୍ଷରେ ଏଭଳି ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମେ ଯେଉଁ ସେମିନାରଟି କରିଛୁ ଜିଓ ଆର୍କିଓଲୋଜି ଅର୍ଥ ଯେଉଁ ଭୂପ୍ରତ୍ନତତ୍ଵ ଏ ଭୂପ୍ରତ୍ନତତ୍ଵ ଅର୍ଥ ଆମ କୋଷ୍ଟାଲ ଅଞ୍ଚଳରେ ଯେଉଁ ମନ୍ଦିର ସବୁ ଅଛି ଆପଣ ବିଶ୍ୱ ଐତିହ୍ୟ ବିଷୟରେ ଯଦି ଆମେ ଚିନ୍ତା କରିବା ସେ ହେଉଛି ଆପଣଙ୍କର ବେସିକାଲି କୋଣାର୍କ ମନ୍ଦିର ହେଉ କି ପୁରୀ ମନ୍ଦିର ହେଉ ଆମ ନିକଟସ୍ଥ ବିଷ୍ଣୁପୁରରେ ଯେଉଁ ସୋମନାଥ ମନ୍ଦିର ଅଛି ଏବଂ ଆପଣଙ୍କର ଆମର 84 ବରାହି ମନ୍ଦିର ଅଛି ତ ସହିତ ବିଭିନ୍ନ ପ୍ରକାର ଯେଉଁ ମନୁମେଣ୍ଟାଲ ଷ୍ଟ୍ରକ୍ଚର ଅଛି ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ସାରା ଓଡ଼ିଶା ବର୍ଷରେ ଏବଂ ଭାରତ ବର୍ଷରେ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଚେଷ୍ଟା ଅଛି ତାକୁ କେମିତି ପିଲାମାନଙ୍କ ଭିତରେ ଆମେ ଆୱେର୍ନେସ୍ କରୁଛେ ଏବଂ ସେଇଟା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ଏ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଆମର ଟପିକ୍ ହେଉଛି ନ୍ୟୁ ଡାଇମେନ୍ସନ୍ ଅଫ୍ ଜିଓ ଆର୍କିଓଲୋଜି ଇନ୍ 21st century ଆମେ ଆଗାମୀ ଦିନରେ ଏ ଯେଉଁ ରିସେଣ୍ଟ ସିନାରିଓ ଏବଂ ଆପଣଙ୍କର ସଷ୍ଟେନେବୁଲ ଡେଭଲପମେଣ୍ଟ ଅଫ୍ ଦି ଆପଣଙ୍କର ଯେଉଁ ମନୁମେଣ୍ଟାଲ ବା ଯେଉଁ କାର୍ଭିଂ ଷ୍ଟ୍ରକ୍ଚର ଅଛି ବା ଯେଉଁ ହେରିଟେଜ୍ ଏରିଆ ସବୁ ଅଛି ତାକୁ କେମିତି ସେଭ୍ କରିବା ତା ପାଇଁ ଆମେ ଏତିକି ଚେଷ୍ଟା କରିବା ଏଇଟା କେବଳ ମେସେଜ୍ ଯାଉଛି ଆମେ ଆମ କୋଷ୍ଟକୁ ବଞ୍ଚାଇବା ସହିତ ଆମ କୋଷ୍ଟାଲ ଅଞ୍ଚଳ ଯେଉଁ ମନ୍ଦିର ସବୁ ଅଛି ଆମେ ଭବିଷ୍ୟତ ପିଢ଼ି ପାଇଁ ରଖିଲେ ସେମାନେ କହିବେ ଆଜି କୋଣାର୍କ ମନ୍ଦିର ଏଇ ଅବସ୍ଥା ଅଛି ଆଗରୁ କ'ଣ ଥିଲା ଧନ୍ୟବାଦ।